ବିବାଦୀୟ ମାନେ ବୁଝିପାରିନି, ବିବାଦୀୟ ମାନେ ମୋତେ ତ ଲାଗେନି ସେ ଗୋଟେ ଖୋଲା ମଣିଷଟିଏ, ଆକ୍ଚୁଆଲି ବହୁତ ହାର୍ଟ କ୍ଲିୟର ତାଙ୍କର। ମୁଁ ବହୁତ ଖୁସି ଯାହା ହଉ ଆସିଛନ୍ତି ସେ ସିନେମା ଦେଖିବା ପାଇଁ, ଆଉ ସେ ତ ଭାଇଜାନଙ୍କୁ ବହୁତ ଭଲ ପାଏ। ନାଇଁ ମୁଁ ବି ଭଲ ପାଏ, ସେ ବି ଭଲ ପାଆନ୍ତି ଭାଇଜାନଙ୍କୁ, ମୁଁ ବି ଭଲ ପାଏ। ମୁଁ କେବେ ତାଙ୍କ ସହିତ ପର୍ସନାଲ ମିଶିନି, ଆଜି ଦେଖା ହେବି, ଆଉ ମୁଁ ସେଇଥିପାଇଁ ଆସିଛି ଯେହେତୁ ଆସିଛନ୍ତି ସେ ଦେଖା ହେବି। ମୁଁ ଏବେ ମୁଁ ବି ଆସିପାରନ୍ତି, ସେଇଟା ଆମର ଡିରେକ୍ଟର ଡିସାଇଡ଼ କରିବେ। ସେଇଟା ଆମେ ଆସିଛୁ ବିଗୁଲ ପାଇଁ କଥା ହେବା ପାଇଁ। ବହୁତ ମିସ୍ କରୁଛି, ମୁଁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ବାଳୁଙ୍ଗା ଟୋକା ବୋଧେ 6 ଥର ଦେଖିଛି। ତାଙ୍କର ଗୋଟେ ଗୀତ ସେଥିରେ ଥିଲା, ସେ ଗୀତଟା ମୋର ବହୁତ ଫେଭରେଟ୍ ଗୀତ ଥିଲା। ସେ ଗୀତଟା ସମସ୍ତେ ଜାଣିଛନ୍ତି, ବାଳୁଙ୍ଗା ଟୋକା ଟାଇଟଲ୍ ସଙ୍ଗଟି, ଯେ ଲୁଙ୍ଗି ପିନ୍ଧିକି ପଛରେ ପୁଣି ଭାଇଜାନ ଗୋଟେ ବଡ଼ କଟ୍ ଆଉଟ୍। ସେଇଟା ମୋର ମୁଭିର ଯେଉଁ କ୍ୟାରେକ୍ଟର ଯାହା ମାଗିଥିଲା ସେ ଅନୁସାରେ ଆମେ କରିଥିଲୁ। ସୁପ୍ରିୟାଙ୍କର ଗୋଟେ ସିନେମା ବୋଧେ ରିଲିଜ୍ ହେଉଛି ଆଜି କି କାଲି ଅଛି, ସେଇଥିପାଇଁ ସେ ବ୍ୟସ୍ତ ଭିତରେ, ତଥାପି ସେ ଟାଇମ୍ ଦିଅନ୍ତି। ଆଉ ଆଜି ତ ସିନେମାର 5 ଡେ ବୋଧେ ଆଜିକୁ, ସିନେମାର ରେସ୍ପନ୍ସ ଭଲ ଅଛି, ଆସ୍ତେ ଆସ୍ତେ ମାଉଥ୍ ପବ୍ଲିସିଟି ଚାଲିଛି, ଲୋକଙ୍କୁ ଭଲ ଲାଗୁଛି, ଆସ୍ତେ ଆସ୍ତେ ବଢ଼ୁଛି। ସୁପ୍ରିୟାଙ୍କର ସେମିତି କିଛି ମୁଁ କେବେ ଫିଲ୍ କରିନି, ତାଙ୍କ ସହିତ 2ଟା ସିନେମା କାମ କରିଛି, ମୋତେ କାହିଁକି ସେମିତି କିଛି ଫିଲ୍ ହେଇନି କେବେ। 2ଟା ସିନେମାରେ ସେ ତ ମୋର ଭାଉଜ ରୋଲ୍ କରିଥିଲେ ମୁନା ଭାଇଙ୍କ ଅପୋଜିଟ୍ରେ, ବାସ୍ ଏଇଟାରେ ମୋ ସହିତ ପଡ଼ିଗଲା। କେମିତି ଭାଇଜାନ ଆସିବେ 2ରେ, ଭାଇଜାନ ଯେତେବେଳେ 2ରେ ଆସିବେ, ଭାଇଜାନଙ୍କ ଅପୋଜିଟ୍ରେ ଯିଏ ଅଛନ୍ତି ସେତେବେଳେ ପୁରା ଓଡ଼ିଶା ଘୁସବମ୍, ସେଇଟା ପୁରା ସିକ୍ରେଟ୍ ଅଛି।